ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆମେ ବି ଭଲରେ ଅଛୁ। ଆଉ ନଗଦ ତ ମକର ଗଲା, ଆଉ ଆପଣମାନେ ମକର ପୁରା ଭୁବନେଶ୍ୱର ପାଳନ କରିଥିବେ। ଆଉ ରିସେଣ୍ଟଲି ତ ସରସ୍ୱତୀ ପୂଜା ଏବେ ଚାଲିଛି, ଆଉ ଭାଇମାନଙ୍କର ତ କହିନେ, ମାନେ ବୋବାଲଟା କହିନେ ନ ସାର, ନା କ'ଣ ପୁରା ଭଲସେ ପୁରା ମାନେ ଇଏ କରି ପୁରା ପାଳିଦିଅ ମାନେ ଭଲସେ। ଆଉ ସେମିତି ସବୁବେଳେ ଖୁସି ମଜାରେ ରୁହନ୍ତୁ, ଆଉ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ ଲାଇଫ୍ଟା ବି କେତେ ଦିନର, କେହି ରହିବେନି, ଆମେ ବି ଦିନେ ପଳେଇବୁ, ସମସ୍ତେ ଦିନେ ନା ଦିନେ ଯିବେ। ତ ତା ପୂର୍ବରୁ କିଛି ଖୁସି ଆସିକି କରିକି ଜୀବନଟା କାଟିଦେବାର ଅଛି। ତ ଆପଣ ତ ଜାଣିଥିବେ ଥମ୍ନେଲରୁ ଯେ ଆମେ କେଉଁଠିକି ଆସିଛେ, କ'ଣ କରୁଛେ। ଆଜି ଆମେ ଯାଉଛେ ଏକ୍ସପୋ, ବାଲେଶ୍ୱର ITI ପଡ଼ିଆରେ ପଡ଼ିଛି। ତ ଚାଲନ୍ତୁ ଦେଖିବା ସେଠିକାର ଆଉ କ'ଣ କିସ ଏକ୍ସପୋ ମେଳା, ଚାଲନ୍ତୁ ମଜାମସ୍ତି କରିବା, ବୁଲିବା, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଆମେ ଭାବିଥିଲୁ ପୁରା ଡାଇରେକ୍ଟଲି ମାନେ ଏକ୍ସପୋ ପଳେଇଯାଇଥାନ୍ତୁ, କିନ୍ତୁ ମାନେ ରେମୁଣାରେ ଏତେ ଯେ ଜାମ୍, ଟୋଟାଲି ପୁରା ଆସି ହେଲାନି, ତ ଟିକେ ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ଆମେ କ'ଣ ଭାବିଲୁ ନା, ଯଶୁଙ୍କ ମାମୁଁ ଘରେ ରହିଯିବୁ, ଆଉ ଭାବିଲୁ ଯଶୁଙ୍କ ମାମୁଁ ଘରେ ରହିଯିବୁ ଆଜି। ତ ସେଥିପାଇଁ ଆଗତୁରୁ ଆମେ ତାଙ୍କ ମାମୁଁ ଘରକୁ ଯିବା, ଆଉ ତାପରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ତାପରେ ଯିବା ମେଳାକୁ ଯିବା। ଆଉ ତାଙ୍କ ମାମୁଁ ଘରଟା ଏଇଠି ଜଷ୍ଟ ତାମୁଳିଆ ଗେଟ୍ ପାଖରେ। ତ ଚାଲନ୍ତୁ, ଏବେ ଆସିକି ଆମେ ଟୋଟାଲି ପହଞ୍ଚିଗଲେଣି, ମାନେ ତାଙ୍କ ମାମୁଁ ଘର ଟୋଟାଲ ପହଞ୍ଚିଗଲେଣି। ତ ଚାଲନ୍ତୁ ଦେଖିବା ତାଙ୍କ ମାମୁଁ ଘର ଟିକେ ବୁଲିଯିବା, ତାପରେ ମେଳାକୁ ଯିବା। ଚାରିଆଡ଼ ବୁଲେଇକି ଦେଖିବା ଦିଅ। ଏରି ଆଇସ ହଉଛି ନା, ଏଇଟା କା ରୁମ କି ତୁମ ରୁମ? ଆଜି ରଖିଦେ ମୋ ମୋବାଇଲ ଧରି। ଫ୍ରେଣ୍ଡ, ଏବେ ପୁରା ଆମେ ଦୁଇ ଜଣ ପହଞ୍ଚି ଯାଇଛେ ଏକ୍ସପୋରେ, ଆଉ ଯଶୁ ଅଛନ୍ତି, ମାନି ଅଛି, ଆଉ ମାମୁଁ ପୁଅ ଜିତେନ ସେ ସାଥିରେ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ସପୋ।
ଡବା ହଉଛି ଫୁଲକୋବି ଚପ୍ କି ଲଙ୍କା ଚପ୍ ପିଆଜ ଭାଇ କେତେ ହେଲା ଏବେ ଅଣ୍ଡା ଚପ୍ ଖିଆଯିବ ଆଉ ଅଣ୍ଡା ଚପ୍ ଖାଇବେ ଦେଖିବୁ ଭାଇ ଅଣ୍ଡା ସିଝା ଗୋଟା 10 ଟଙ୍କା ଭଲ ଲାଗୁଛି ପୁରା ଫ୍ରେଣ୍ଡ। ଏବେ ଆମେ ମେଳା ବୁଲି ପୁରା ସାରିଲୁ ଆଉ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ମାମୁଙ୍କ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଜିତେନ ତାର ତା କାମରେ ବ୍ୟସ୍ତ ଆଉ ଏପଟରେ ହରି ଆଉ ଇଏ ହେଉଛି ଏପଟେ ମାନି ମାନି ନୁଚୁଛି ଟିକେ ହାଏ କରିଦିଅ ମାନି ହାଏ ହାଏ ଟିକେ କରିଦିଅ ତ ତ ଦେଖିଲେ ତ କେମିତି ବାଲେଶ୍ୱରରେ ଝିଅ ଯାହା କାମରେ ବ୍ୟସ୍ତ ହଉ ବର୍ତ୍ତମାନ ତ ଦେଖିଲେ ଆପଣ ମାନେ କେମିତି ମାନେ ଏକ୍ସପୋର ଚିତ୍ର ଆପଣମାନଙ୍କୁ ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହବ ନେକ୍ସଟ ବ୍ଲଗରେ ଆଉ ସେମିତି ଆପଣମାନେ ଆମକୁ ସେମିତି ଭଲ ପାଇବାରେ ଦେଉଥାନ୍ତି
ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆମେ ବି ଭଲ ରହୁଛୁ। ଆଉ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ, ବ୍ଲଗ୍ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।